ଦେଖନ୍ତୁ, ପୋଲିସ ଏଫଆଇଆରଟା ଆରମ୍ଭରୁ ନେଇ ଯାଇଛି, କିଛି କଥା ନାହିଁ, ଭଲ କଥା। କିନ୍ତୁ ଯଦି କୌଣସି ପରିବର୍ତ୍ତନ କରିବା ପାଇଁ କମ୍ପ୍ଲେନାଣ୍ଟ ଚାହୁଁଛନ୍ତି, ତାଙ୍କର ମଧ୍ୟ ଯିଏ ଭିକ୍ଟିମ ଯିଏ କମ୍ପ୍ଲେନାଣ୍ଟ, ତାଙ୍କ କଥାକୁ ଶୁଣିବା ପାଇଁ ପୋଲିସ ବାଧ୍ୟ। ଯଦି ବର୍ତ୍ତମାନ ପରିସ୍ଥିତିରେ ଏ ଏଫଆଇଆରରେ କୌଣସି କରେକ୍ସନ ଆବଶ୍ୟକତା ଅଛି, ପୋଲିସ ପାଖରେ କହିପାରିବେ। 161 ଷ୍ଟେଟମେଣ୍ଟରେ ଯାହା ଯାହା ଅଭିଯୋଗ ଇଏ ଆଣିଛନ୍ତି ସେ କଥା ପୋଲିସ ପାଖରେ କହିପାରିବେ। କିନ୍ତୁ ଯାହା ହଉ, ପୋଲିସ ଆମେ ଏବେ ଏମିତି ଜିନିଷ ଦେଖିନଥିଲୁ ଆଗରୁ, ଯାଇକିରି ଏଫଆଇଆର ଦେଲେ ପୋଲିସ ରଖୁନଥିଲା, ଏଭଳିଆ କେସରେ ସୁମୋଟ ପୋଲିସ ଏଫଆଇଆର ନେଇଯାଇଛି, ଭଲ କଥା। କିନ୍ତୁ ସୁତ ଚୌଧୁରୀ, ଏଇଟା ଭଲ କଥା ନା ଏଇଟା ପ୍ରଣବ ବଳବନ୍ତ ରାୟଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଗୁଆ ଏଫଆଇଆର କରିଦେଲା? ଆଉ ଏମାନେ ଯେତେବେଳେ ପୀଡିତ ଯେଉଁମାନେ ସେମାନେ ଯାଇଛନ୍ତି ଏତଲା ଦେବା ପାଇଁ, ତାଙ୍କ ଆଧାରରେ ତଥ୍ୟ ରଖାଯାଉନି? ସେମାନେ ଯେଉଁ କଥା କହିଛନ୍ତି ଯେ ପ୍ରଣବ ବଳବନ୍ତ ରାୟ କନ୍ସ୍ପିରେଟର, ସେଇଟା ନା ଆଡ୍ କରାଯାଉନି, ନା ପ୍ରତାପ ଜେନାଙ୍କ କେସ୍ରେ ଯେହେତୁ ଅଡ଼ୁଆରେ ପଡ଼ିଗଲେ ଜାଣିଶୁଣି ଏ ଡ୍ରାମା କରିଛନ୍ତି? ହଁ, ଠିକ କଥା, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁଛି। ନା, ଏ ଯୋଉ ସୂଚନା ଅଧିକାର କର୍ମୀ କି ଯୋଉ ବୋମା ମାଡ଼ ହେଇଛି, ପୋଲିସ ଚାହିଁଥିଲେ ତାକୁ ସୁରକ୍ଷା ଦେଇପାରିଥାନ୍ତା, ବା ପୋଲିସରେ ଗୋଟେ ପ୍ରୋସିଡିଓର ଅଛି ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍। କିନ୍ତୁ ପୋଲିସ ଟୁ ପ୍ରିଭେଣ୍ଟ କଗ୍ନିଜିବୁଲ ଅଫେନ୍ସ, ଯେତେବେଳେ କଗ୍ନିଜିବୁଲ ଅଫେନ୍ସ କୌଣସି ଜାଗାରେ ହେଉଛି, ପୋଲିସ ପାଖରେ ଇନଫର୍ମେସନ୍ ଆସିବ ବା କୌଣସି ସୋର୍ସରୁ ଇନଫର୍ମେସନ୍ ସେ କଲେକ୍ଟ କରିପାରିବ, ସୋ ତାକୁ ପ୍ରିଭେଣ୍ଟ କରିପାରିଥାନ୍ତା। ଓକେ, ସୁତ ଚୌଧୁରୀ, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ସୋ ମୋଟୋ ଏଫଆଇଆର କରୁଛି ପୋଲିସ, ସେତେବେଳେ ଘର ଲୋକଙ୍କୁ ଇନଭଲ୍ଭ କରିବା କଥା କି ନାହିଁ, ତାଙ୍କଠୁ ଇନଫର୍ମେସନ୍ ନେବା କଥା କି ନାହିଁ, ସେମାନେ କାହାକୁ ସନ୍ଦେହ କରୁଛନ୍ତି ଏ ଇନଫର୍ମେସନ୍ ନେବା କଥା କି ନାହିଁ? ସୁତ ଚୌଧୁରୀ, ନିଶ୍ଚିତ ଭାବରେ ଏଫଆଇଆର ରେ ଥିବା କୌଣସି ତ୍ରୁଟି କି ମଧ୍ୟ ପୋଲିସ ସଜାଡି ପାରିବ। ଯଦି ଏ କମ୍ପ୍ଲେନାଣ୍ଟ ବା ଭିକ୍ଟିମ ଯିଏ ଦଉଛନ୍ତି ବର୍ତ୍ତମାନ ଯାଇକିରି, ଏବଂ ଯାହା ଅଛି ସେଥିରେ ଇନଫର୍ମେସନ, ଯଦି ପୋଲିସ ଚାହିଁବ ସେ ଇନଫର୍ମେସନ କୁ ଆଡ୍ କରିପାରିବ। ଯଦି ଏଥିରେ କମ୍ପ୍ଲେନାଣ୍ଟ ସାଟିସ୍ଫାଏ ନୁହନ୍ତି, 1CC କେସ୍ ଫାଇଲ କରିପାରିବେ କମ୍ପ୍ଲେନାଣ୍ଟ ଯାଇକିରି ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ। 156(3)ରେ ମାଜିଷ୍ଟ୍ରେଟ ଡାଇରେକ୍ସନ ଦେଇପାରିବେ ଏ ଏଫଆଇଆର ଟାକୁ, ଯଦିଓ ଏଫଆଇଆର ନିଆ ହେଇଯାଇଛି, ଦ କଣ୍ଟେନସନ ବିହାଇଣ୍ଡ ଦ କମ୍ପ୍ଲେଣ୍ଟ, ଯୋଉ କମ୍ପ୍ଲେନ ଆସିଛି, ଯୋଉ କଣ୍ଟେନସନ ଅଛି, ଦ୍ୟାଟ କ୍ୟାନ ବି କନସିଡର ଇନ ଦ୍ୟାଟ ଏଫଆଇଆର। ତା ଛଡ଼ା 161 ଷ୍ଟେଟମେଣ୍ଟରେ ଯୋଉ ଯୋଉ ମାନେ ଅଛନ୍ତି ଇନଭଲ୍ଭ ଏଥିରେ, ଏମାନେ ତାଙ୍କ ନାଁ ପୋଲିସ ଆଗରେ ନେଇପାରିବେ। 164 ଷ୍ଟେଟମେଣ୍ଟରେ ମାଜିଷ୍ଟ୍ରେଟ ଆଗରେ ମଧ୍ୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ଭିକ୍ଟିମ ବା କମ୍ପ୍ଲେନାଣ୍ଟ ଭାବୁଛନ୍ତି, ତାଙ୍କ ନାଁ ବି ରେଜ କରିପାରିବେ।